ଶୁଭ ସକାଳ ଏବଂ ଭିଡ଼ିଓ ମାଧ୍ୟମରେ ଏବଂ ସମସ୍ତ ଗାଁର ଜନସାଧାରଣମାନଙ୍କୁ ଅବଗତ ପାଇଁ ଭିଡ଼ିଓ ବନା ହେଉଛି ଯେ ବର୍ତ୍ତମାନ ପାଇଁ ଦେଖିଥିବେ ମହାମାରୀ ଯେମିତି ଡାଇରିଆରେ ବହୁତ ସାରା ଝାଡ଼ା ବାନ୍ତିରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ସମସ୍ତ ସଦସ୍ୟମାନଙ୍କୁ ଅବଗତ ଏବଂ ଗ୍ରାମବାସୀଙ୍କୁ ଅବଗତ କରାଯାଉଛି ଯେ ପାଣି ଜନିତ ରୋଗ ଏଇଟା ବହୁତ ହେଇଥାଏ, ତ ପାଣି ଏବଂ ବିଶୁଦ୍ଧ ଖାଦ୍ୟ ଖାଇବା ଯୋଗୁଁ। ତ ପାଣି ଯେବେ ବି ନଳକୂପରୁ ନେଉଛନ୍ତି ଭଲ ଭାବରେ ଦିଅନ୍ତୁ। ଯଦି ଭଲ ନଳକୂପରେ ପାଣି ଠିକ୍ ସେ ଆସୁନି, ତାକୁ ଫୁଟେଇକି ପିଅନ୍ତୁ। ଏବଂ ବାହାର ପାଣି ଯେମିତି କୂଅ ପାଣି ହଉ, ଯେଉଁଠି ଯଦି ନେଉଛନ୍ତି ତାକୁ ଫୁଟେଇକି ପିଅନ୍ତୁ। କିଛି ଦିନ ଏବେ ପିଅନ୍ତୁ, କାରଣ ଚାରିଆଡ଼େ ମହାମାରୀର ବ୍ୟାପିଛି। କୋରିଆରେ ବି ବହୁତ ସାରା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ତ ଫୁଟେଇକି ବର୍ତ୍ତମାନ ପାଇଁ ଫୁଟେଇକି ପାଣି ପିଇବାଟା ସବୁଠୁ ଭଲ। ଆଉ ଯେଉଁଟା ଯେଉଁଠି ବହୁତ ସାରା ବୋରୱେଲ୍, ବହୁତ ପାଣି ଆମର ବୋରୱେଲ୍ରୁ ଆସୁଛି, ସେଇଟା ପିଇପାରନ୍ତେ। କିନ୍ତୁ ଯେଉଁମାନେ କୂଅ ରିଲେଟେଡ଼୍ରେ ପାଣି ନେଉଛନ୍ତି, ଉଠା ପାଣି ଯେଉଁଟା ବା ଟ୍ୟାପ୍ ପାଣି, ସେ ପାଣି ଯଦି ୟୁଜ୍ କରୁଛନ୍ତି ତାହେଲେ ନିଶ୍ଚିତ ଫୁଟେଇକି ପିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଚାରିକର ପରିଷ୍କାର ରଖନ୍ତୁ, ଯେମିତିକି ବ୍ଲିଚିଂ ପାଉଡ଼ର ଏସବୁ ପକାନ୍ତୁ। ବାସି ଖାଦ୍ୟ ଖାଆନ୍ତୁନି, କାରଣ ବାସି ଖାଦ୍ୟରେ ବହୁତ ସାରା ଏଥିରେ ବ୍ୟାପିବାର ସମ୍ଭାବନା ଥାଏ। ବାସି ଖାଦ୍ୟ ଖାଆନ୍ତୁନି ଆଉ ଆଭଏଡ଼ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ବାହାର ପାଣି ନ ଜାଣିଥିବା ଜାଣି ପାଣି ପିଅନ୍ତୁନି। କିଣିକି ବରଂ ପାଣି ପିଅନ୍ତୁ ବା ଘରୁ ନେଇକି ଯାଇଥିବା ପାଣି ପିଅନ୍ତୁ। ଗରମ ଗରମ ଉଷୁମ ଖାଆନ୍ତୁ, ବାସି ଜିନିଷ କିଛି ଖାଆନ୍ତୁନି। ଘରେ ବି ରଖିଥିବା ଫ୍ରିଜିଂ ଜିନିଷ ତାକୁ ବି ଖାଆନ୍ତୁନି, କାରଣ ଏ ଜିନିଷ ବ୍ୟାପିବା ଦ୍ୱାରା ହୁଏ। ବାୟୁ ଜଳ ଦ୍ୱାରା ବ୍ୟାପିଲେ ଏ ରୋଗ ସାଧାରଣତଃ ବାହାରିଥାଏ। ତ ଆଶାକର୍ମୀମାନଙ୍କୁ ମଧ୍ୟ, ମେଡ଼ିକାଲ ଟିମ୍ମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ପରିମଳ ଉପରେ। ଆଗରୁ ବି ମଧ୍ୟ ଆମେ ଲେଖିକି ଦେଇଥିଲୁ ଯେ ପରିମଳ ବ୍ୟବସ୍ଥା ଗାଁମାନଙ୍କର ବହୁତ ସାରା ଅସୁବିଧା ଅଛି। ଯେମିତି ଟ୍ୟୁବୱେଲ୍ ପାଣି ନେଉଛନ୍ତି, ସେପ୍ଟିକ୍ ଟ୍ୟାଙ୍କ ନାହିଁ, ରାସ୍ତାରେ ଆବର୍ଜନା ଯାଉଛି। ଏବଂ ଗାଁମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଗାଁ ରାସ୍ତାରେ ସବୁ ପରିଷ୍କାର ରଖନ୍ତୁ। ଯେଉଁଟା ମେନ୍ ମୁଖ୍ୟ ଦାଣ୍ଡ ଅଛି ତାକୁ ବି ପରିଷ୍କାର ରଖନ୍ତୁ, କାରଣ ରୋଗ ଆପଣଙ୍କ ହେଉଛି, କାଲି ସକାଳେ ଆପଣଙ୍କୁ ହେବ, ଅନ୍ୟମାନଙ୍କୁ ବି ହେବ। ତ ପରିଷ୍କାର ରହିବା ନିହାତି ଆବଶ୍ୟକ। ପରିମଳ ପରିଷ୍କାର ହେଲେ ରୋଗ ଆସିବ ନାହିଁ। ତ ଆଶା ଏବଂ ଗ୍ରାମ୍ୟ ଉନ୍ନୟନ ମଧ୍ୟ କୁହାହେଇଛି ଯେ କୌଣସି ପାଣି ବା ସେପ୍ଟିକ୍ ଟ୍ୟାଙ୍କ ଏସବୁ ଜିନିଷ କରିବା ପାଇଁ ଆଗକୁ ମଧ୍ୟ ଆମେ ଲେଖା ଦେଇଥିଲୁ ଏବଂ ସେଇଟା କେମିତି କାର୍ଯ୍ୟକାରୀ ହେବ ତାହା ବି ମଧ୍ୟ ଆମେ ଚେଷ୍ଟା କରିବୁ। ଆଶାକର୍ମୀମାନଙ୍କୁ କହିବୁ ଯେ ସେମାନେ କେମିତି ବ୍ଲିଚିଂ ଆଣିକି ବ୍ଲିଚିଂ ସାନିଟାଇଜେସନ୍ ଯେମିତି ଗାଁମାନଙ୍କରେ କରିପାରିବେ। ଧନ୍ୟବାଦ।